ଯେଟା ଆପଣ କହିବେ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ନେଇକି ପ୍ରସ୍ତୁତି ଅନ୍ୟ ଦଳ ତୁଳନାରେ ଟିକେ ଅଧିକ ଲାଗୁଛି, କାହିଁକି ନା ଲଗାତାର ଭାବରେ ଯେଭଳି ଭାବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସୁଛି, ଯଦି ଆପଣ ଦେଖିବେ ପାଖାପାଖି 300 ସିଟ୍ରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନିଜର ଲୋକସଭା ଇଲେକ୍ସନ ପାଇଁ ନିଜର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଛନ୍ତି। ଯଦି ଆପଣ ପ୍ରଥମ ପର୍ଯ୍ୟାୟକୁ ଯିବେ 195, ଦ୍ୱିତୀୟ ପର୍ଯ୍ୟାୟରେ 72, ତୃତୀୟ ପର୍ଯ୍ୟାୟରେ 9 ଜଣ, ଚତୁର୍ଥ ପର୍ଯ୍ୟାୟରେ 15 ଜଣ। ତେଣୁ ନିଶ୍ଚିତ ଭାବେ ଯୋଉ ନେକ୍ସଟ ଫେଜ୍ରେ ଆସିବ କରାହଉଛି ଓଡ଼ିଶାର, ଆଜି ଯଦି ଲିଷ୍ଟ ଆସୁଛି ହୁଏତ ଓଡ଼ିଶାର କିଛି ନେତାଙ୍କ ନାଁ ସେଥିରେ ସାମିଲ ହେଇପାରେ। ଗତକାଲି ଯଦି ଆପଣ ଉଭୟ ବୈଠକ ସରିଲା ପରେ ସବୁ ନେତାଙ୍କର ବଡି ଲାଙ୍ଗୁଏଜକୁ ଦେଖିବେ, ଆମେ କ୍ୟାମେରାରେ ମଧ୍ୟ ନେଇଛୁ ପ୍ରାୟ ସବୁ ସମସ୍ତ ନେତାଙ୍କର ବଡି ଲାଙ୍ଗୁଏଜକୁ ଆପଣ ଦେଖନ୍ତୁ, ମନମୋହନ ସାମଙ୍କର ପ୍ରତିକ୍ରିୟାକୁ ମଧ୍ୟ ଆପଣ ଶୁଣାଉଥିଲେ, ନିଶ୍ଚିତ ଭାବେ ସମସ୍ତେ କାଫି ଖୁସି ନଜରରେ ଥିଲେ। ସମ୍ବିତ ପାତ୍ର କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଜୁଏଲରାମଙ୍କ କଥା କୁହନ୍ତୁ, ଯେଉଁମାନେ ବି ବୈଠକରେ ଉପସ୍ଥିତ ଥିଲେ ପ୍ରଭାରୀ ମନୋଜ କୁମାରଙ୍କ କଥା କୁହନ୍ତୁ, ସୁନୀଲ ଜନ୍ତୁଙ୍କ କଥା କୁହନ୍ତୁ, ନିଶ୍ଚିତ ଭାବେ ସମସ୍ତେ କନଫିଡେନ୍ସ ମୋଡ୍ରେ ଥିଲେ ବୈଠକ ପରେ। ଏବଂ କ୍ୟାମେରା ସାମ୍ନାରେ ଏବଂ କ୍ୟାମେରା ବନ୍ଦ ହେଲା ପରେ ଯେଉଁ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା ନେତାଙ୍କର, ସେଥିରୁ ଗୋଟେ ଚିତ୍ର ସ୍ପଷ୍ଟ ହୋଇଥିଲା ଯେ ନିଶ୍ଚିତ ଭାବେ ଆଜି ଯୋଉ ତାଲିକାଟି ଆସିବ କମଳାକାନ୍ତ, ହୁଏତ ସେଥିରେ ନିଶ୍ଚିତ ଭାବେ ଓଡ଼ିଶାର ତାଲିକା ରହିବ ବୋଲି ସେମାନେ ଆଶା କରୁଛନ୍ତି। କାହିଁକିନା ଲୋକସଭା ଯୋଉ 121 ସିଟ୍ ଅଛି, ଯାହା ମନମୋହନ ସାମଙ୍କୁ କହିବା କଥା, ଯୋଉ 21 ଯାକ ସିଟ୍ରେ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା ସରିଛି, କମିଟି ଉପରେ ନିର୍ଭର କରୁଛି ସେମାନେ ଆଜି ଲିଷ୍ଟ ଦେବେ କି ଗତକାଲି ଲିଷ୍ଟ ଦେବେ। କିନ୍ତୁ ବିଧାନସଭାକୁ ନେଇକି ଏବେ ବି ସୁସ୍ଥିତ ଭାବରେ ଆହୁରି ଆଲୋଚନା ବାକି ରହିଛି, ତେଣୁ ଯେହେତୁ ବିଧାନସଭା ଲିଷ୍ଟ କି ଆସି ନପାରେ, ଆଉ ନେକ୍ସଟ ଯେତେବେଳେ ଆ ପରେ ସିଟ୍ ହେବ କିମ୍ବା ନେକ୍ସଟ ଯେତେବେଳେ ଜାରି କରାଯିବ ଲିଷ୍ଟ, ସେଇଟା ସେତେବେଳେ ଆସିପାରେ ବିଧାନସଭାରେ କିଏ କୋଉଠୁ ପ୍ରାର୍ଥୀ ହେବ। କିନ୍ତୁ ଲୋକସଭାରେ ପ୍ରାର୍ଥୀ ଆଜି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।